ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଗପଟେ ଶୁଣିବା। ଗୋଟିଏ ପୁରୁଣା ବରଗଛ ତଳେ କିଛି ମୂଷା ବାସ କରୁଥିଲେ। ସେହି ଜଙ୍ଗଲକୁ ପ୍ରତିଦିନ ଗୋଟିଏ ଚଲାକ ବିରାଡ଼ି ଆସେ ଏବଂ ଚୁପଚାପ ଲୁଚି ରହି ଗୋଟିଏ ଗୋଟିଏ ମୂଷାକୁ ଧରି ଖାଇଯାଏ। ବିରାଡ଼ିର ଏଭଳି ଆକ୍ରମଣରେ ମୂଷାମାନେ ଅତିଷ୍ଠ ହୋଇପଡ଼ିଲେ ଏବଂ ସେମାନଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଲା। ଏହାର ସମାଧାନ ପାଇଁ ସବୁ ମୂଷାମାନେ ଏକାଠି ହୋଇ ଏକ ଜରୁରୀ ବୈଠକ କଲେ। ବହୁତ ଚିନ୍ତା କରିବା ପରେ ଗୋଟିଏ ବୁଦ୍ଧିମାନ ମୂଷା କହିଲା, ବିରାଡ଼ିଟି ଏତେ ଶବ୍ଦହୀନ ଭାବରେ ଆସେ ଯେ ଆମେ ସେ ଆସିବା କଥା ଜାଣିପାରୁନା। ଯଦି ଆମେ ତା ଗଳାରେ ଗୋଟିଏ ଘଣ୍ଟ ବାନ୍ଧିଦେବା, ତେବେ ସେ ଆସିବା ମାତ୍ରେ ଘଣ୍ଟିର ଶବ୍ଦ ହେବ ଏବଂ ଆମେ ସମସ୍ତେ ସତର୍କ ହୋଇ ସୁରକ୍ଷିତ ସ୍ଥାନକୁ ଚାଲିଯିବୁ। ମୂଷାର ଏହି ପରାମର୍ଶ ଶୁଣି ସମସ୍ତେ ବହୁତ ଖୁସି ହୋଇଗଲେ ଏବଂ ପ୍ରଶଂସା କଲେ। କିନ୍ତୁ ସେହି ସମୟରେ ପଛରୁ ଜଣେ ବୃଦ୍ଧ ଓ ଅଭିଜ୍ଞ ମୂଷା ଠିଆ ହୋଇ ରହିଲା। ପରାମର୍ଶଟି ବହୁତ ଭଲ, କିନ୍ତୁ ଗୋଟିଏ ମୋର ପ୍ରଶ୍ନ ଅଛି, ବିରାଟି ଗଳାରେ ଘଣ୍ଟାଟେ ବାନ୍ଧିବ କିଏ? ଏହା ଶୁଣି ବୈଠକରେ ଥିବା ସମସ୍ତ ମୂଷା ନୀରବ ହୋଇଗଲେ। କାହାରି ପାଖରେ ଏହାର ଉତ୍ତର ନଥିଲା। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ଯେ ଯେକୌଣସି ଯୋଜନା କରିବା ବହୁତ ସହଜ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ବହୁତ କଷ୍ଟକର।